ବନ୍ଧୁଗଣ, ଗୋଟେ ସମୟ ଥିଲା ଏଇ ସେନା ଥିଲା, ଏଇ ସୈନିକମାନେ ଥିଲେ, ଭାରତକୁ ତାର ଭୂମି ଚାଇନା ପରାଜୟରେ ଛାଡ଼ିବା ପାଇଁ ପଡ଼ିଲା। ଆଉ ସେ ସମୟର ନେତୃତ୍ୱ କହିଲା ଯେ ଯେଉଁ ଅଞ୍ଚଳରେ ଦୁବ ଉଠେ ନାହିଁ ସେ ଅଞ୍ଚଳକୁ ରଖିକି ଲାଭ କ'ଣ। ପାର୍ଲାମେଣ୍ଟରେ ଜଣେ ସଦସ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ମହାଶୟ, ଟୋପି ଖୋଲନ୍ତୁ, ଆପଣଙ୍କ ମୁଣ୍ଡ ଉପରେ କେଶ ନାହିଁ, ତା ମାନେ କ'ଣ କେଶ ନାହିଁ ବୋଲି ମୁଣ୍ଡକୁ କାଟିଦେବା କି? ଏ ପ୍ରକାର ପରିହାସ ପାର୍ଲାମେଣ୍ଟ ଭିତରେ ହୋଇଥିଲା। ଯେ ଦିନ ଥିଲା ସେ ଦିନ ଥିଲା ଆମକୁ ପାକିସ୍ତାନର ଅତତାଇକୁ ଭାରତର ଜେଲରେ ବିରିୟାନୀ ଦେବା ପାଇଁ ପଡ଼ୁଥିଲା। ଇଏ ବହୁତ ଦିନର ପୁରୁଣା କଥା ନୁହେଁ, ଏବେ ଏବେର କଥା। ଆଉ ଆଜି ଭାରତୀୟ ସୀମା ଟପିକି ଅତତାଇ ଆସିଲା, ତ ଭାରତୀୟର ସେନା ପଡ଼ିଶା ଦେଶକୁ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ କରଲା, ଏୟାର ଷ୍ଟ୍ରାଇକ୍ କରଲା। ପ୍ରଧାନମନ୍ତ୍ରୀ ବାରମ୍ବାର କହିକି ଆସୁଛନ୍ତି ଏଇ ଦେଶ ରହିବ, ଏଇ ଅଧିକାରୀମାନେ ରହିବେ, ଏଇ ସେନା ରହିବ। କିନ୍ତୁ ଦେଶର ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ହେବ ତାର ପରିବର୍ତ୍ତନ କରାଯାଇପାରେ। ମୁଁ ଆଜି ନତମସ୍ତକ ଭାବେ ଭାରତର ସୈନିକ ଶକ୍ତିକୁ, ଭାରତର ଅର୍ଦ୍ଧ ସୈନିକ ଶକ୍ତିକୁ, ବିଏସ୍ଏଫ୍ ସିଆର୍ପିଏଫ୍ ଭଳିଆ ସଂସ୍ଥାକୁ ନମନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଦଶ ବର୍ଷ ତଳେ ଦେଶର ଚିତ୍ର କ'ଣ ଥିଲା? କୋରାପୁଟର ଜଙ୍ଗଲରେ, ବସ୍ତର ଅଞ୍ଚଳରେ, ଗୟା ଅଞ୍ଚଳରେ, ଭାରତର କୋଉ କୋଉ ଅଞ୍ଚଳରେ ପ୍ରଜାତନ୍ତ୍ରରେ ବିଶ୍ୱାସ ନ ରଖୁଥିବା ନକ୍ସାଲମାନେ ଆମର ଅର୍ଦ୍ଧସୈନିକ ବଳ ଉପରେ ପାରାମିଲିଟାରୀ ଫୋର୍ସକୁ ଟାର୍ଗେଟ୍ କରିକି ଗାଡ଼ି ଉଡ଼େଇ ଦେଉଥିଲେ। ଓ ଆଜି ଧୀରେ ଧୀରେ ତାଙ୍କର ସମୟ ଶେଷ ହୋଇଛି। ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ ନେତୃତ୍ୱ କାରଣରୁ ଆଜି ତାଙ୍କୁ ଲୁଚିବା ପାଇଁ ପଡ଼ୁଛି, ତାଙ୍କ ମତ ପରିବର୍ତ୍ତନ କରିବା ପାଇଁ ପଡ଼ୁଛି, ବନ୍ଧୁକ ଛାଡ଼ିବା ପାଇଁ ପଡ଼ୁଛି, ଭାରତର ମହାସ୍ରୋତରେ ସାମିଲ ହେବା ପାଇଁ ତାଙ୍କୁ ଆମେ ବି ହୃଦୟ ଖୋଲିକି ସୁଯୋଗ ଦେଉଛୁ, ତାଙ୍କୁ ଆସିବା ପାଇଁ ପଡ଼ୁଛି। ବନ୍ଧୁଗଣ, ନୀତି ସ୍ପଷ୍ଟ ଥିଲେ ଏ ସବୁ ସମ୍ଭବ। ଭାରତ ସ୍ୱତନ୍ତ୍ରତା ହେଲା 1947। ସେ ସମୟରେ ଦେଶ ଭିତରେ ଥିବା ଅନେକ ରାଜୁଡ଼ିମାନେ, ମାନେ ପ୍ରିନ୍ସଲି ଷ୍ଟେଟ୍ ମାନେ, ଏମାନେ ଇଂରେଜମାନଙ୍କ ପ୍ରୋତ୍ସାହନରେ ଭାରତ ସାଙ୍ଗରେ ମିଶିନଥିଲେ। ଇଂରେଜମାନଙ୍କୁ ଟାକ୍ସ ଦେଉଥିଲେ, ଇଂରେଜମାନଙ୍କର ପ୍ରୋଟେକ୍ସନ ପାଇକି ଭାରତରେ ଆମେ ଅଲଗା ନୁହେଁ, ଆମେ ଗୋଟେ ନୂଆ ରାଜ୍ୟ ବୋଲି କଳ୍ପନା କରୁଥିଲେ। ଦେଶର ତତ୍କାଳୀନ ଗୃହମନ୍ତ୍ରୀ ପରମ ଆଦରଣୀୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର ଜନ୍ମଦିନ ଏହି ମାସରେ ପଡ଼ିବ 31 ଅକ୍ଟୋବରରେ, ଯାହାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ୟୁନିଟି, ବିଶ୍ୱର ସବୁଠୁ ଉଚ୍ଚା ମୂର୍ତ୍ତି ତିଆରି କରିଛନ୍ତି। ସେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏହି ପାଇଁ ସମର୍ପିତ କରାଯାଇଛି ଯେ ଦେଶର ସବୁ ରାଜ୍ୟମାନଙ୍କୁ ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ ଏକତ୍ରିତ କରାଯାଇଥିଲା। ପ୍ରଥମ ରାଜ୍ୟ କିଏ ଥିଲା? ଆମ ଓଡ଼ିଶା ଥିଲା, ଆମ ବାଲେଶ୍ୱର ନୀଳଗିରି ଅଞ୍ଚଳ ଥିଲା। ସେ ପାଇଁ ନୌସେନାର ପ୍ରଥମ ନୌ ଜାହାଜର ନାଁ ନୀଳଗିରି ଦିଆଯାଇଥିଲା। ବନ୍ଧୁଗଣ, ଗୋଟିଏ ରାଜ୍ୟ କିନ୍ତୁ ସେତେବେଳେ ସାମିଲ ହୋଇପାରିନଥିଲା। ତାର ଦାୟିତ୍ୱ ପଟେଲଜୀଙ୍କ ପାଖରେ ନଥିଲା, ତାର ଦାୟିତ୍ୱ ତତ୍କାଳୀନ ପ୍ରଧାନମନ୍ତ୍ରୀ ପରମ ଆଦରଣୀୟ ଜବାହରଲାଲ ନେହେରୁଙ୍କ ପାଖରେ ଥିଲା।